ରାଜ୍ୟ ସରକାର ସଡ଼କ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, ତଥାପି ଅନେକ ଅଞ୍ଚଳରେ ଗୋଟିଏ ଭଲ ରାସ୍ତା ନିର୍ମାଣ ହୋଇପାରୁନି। ଦୁର୍ଗମ ଅଞ୍ଚଳ କୁନ୍ଦ୍ରା ବ୍ଲକଠାରୁ କୋଟପାଡ଼କୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି, ଫଳରେ ଏହି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ରାସ୍ତା କାମ 2019 ଆରମ୍ଭ ହୋଇ 2020 ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର 3-4 ମାସ ମଧ୍ୟରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ରାଜ୍ୟ ସରକାର ରାସ୍ତା ନିର୍ମାଣ ତ କଲେ, କିନ୍ତୁ ରାସ୍ତାର ରକ୍ଷଣାବେକ୍ଷଣ ଏବଂ ମରାମତି କରିବାକୁ ଭୁଲିଗଲେ। ଏନେଇ ଅଞ୍ଚଳବାସୀ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ରାସ୍ତା ଏତେ ଯେଉଁ ଖରାପ ଅଛି ଆଉ କହିବାକୁ ନାହିଁ। ଆଉ 2019 ଆରମ୍ଭ କରିଥିଲା ସେ ମାଲିକ କଣ୍ଟ୍ରାକ୍ଟର, 3 ମାସ ନ ଜାଣୁ ପିଚୁ ସବୁ ଓଲଟି ଗଲା ସବୁ। ଆମେ ବି ଇଏ ସବ୍ କଲେକ୍ଟରରୁ 2-3 ଥର ଲେଖିକି ଦେଲୁଣୁ, ତାହିଁରେ ବି କିଛି କାମ କରୁନାହିଁ। ତାପରେ ଆମର MLAକୁ ବି କହିଲୁଣୁ, ତାଙ୍କେ ବି କିଛି କରୁନାହାନ୍ତି ବୁଝୁଛନ୍ତି। ଆଉ ଇଆଡ଼େ ତ ଶହ ଶହ ଗାଡ଼ି ଗଣି ହେବନି ଆଜ୍ଞା, ଏଠି ଗାଡ଼ି ଯେତିକି ଯାଉଛି କୋଟପାଡ଼ ଯାଉଛି ବୁଝୁଛନ୍ତି, ହେଲେ ବି କିଏ ଦୃଷ୍ଟି ଦେଉନାହାନ୍ତି। ଆମ୍ବୁଲାନ୍ସ ଡାକିଲେ ସେ ଡେଲିଭରି ମାରିନାଗଲୁ ଯିବାକୁ ଇଏ ହେଇଯାଉଛନ୍ତି। ହଁ, କୁନ୍ଦ୍ରା ଗାର୍ଡ଼ନ ବୁଝୁଛି, କ୍ରସର ଅଛି, କ୍ରସର ଦ୍ୱାରା ବହୁତ ହେଭି ଗାଡ଼ି ଯାକ ଖାଇବା ଫାଇବା ସବୁ ଚାଲୁଛି। ଚାଲିବା ଦ୍ୱାରା ଏଇ ରାସ୍ତାକୁ ଆମର ରାଣୀଗୁଡ଼ା ଠୁ କୁନ୍ଦ୍ରା ପର୍ଯ୍ୟନ୍ତ ବହୁତ ପ୍ରୋବ୍ଲେମ୍ ଅଛି। ଇଭେନ୍ ବର୍ଷା ଦିନେ ବହୁତ ଅସୁବିଧା ହେଉଛି, ଖାଲ ଢେପ ହେଇକି ପାଣି ଜମା ରହିଛି। ତାଦ୍ୱାରା ଆମେ ବହୁତ ତହସିଲଦାରକୁ କହିଲୁ, BDOକୁ କହିଲୁ, ଆଉ କଲେକ୍ଟର ପାଇଁ ମଧ୍ୟ ଖବର ଦେଇଥିଲୁ, ହେଲେ ମଧ୍ୟ କିଛି ରିଆକ୍ସନ୍ ହେବ ନାହିଁ ବୋଲି କଥା। ରାଣୀଗୁଡ଼ା ଗ୍ରାମ ନିକଟରେ ଏକ କ୍ରସର ମଧ୍ୟ ଅଛି, ଯେଉଁଥିପାଇଁ ଏହି ରାସ୍ତା ଦେଇ ପ୍ରତିଦିନ ଟନ୍ ଟନ୍ ପଥର ଏବଂ ମେଟାଲ ଗାଡ଼ି ଯାତାୟତ କରିଥାଏ, ଯାହାଦ୍ୱାରା ରାସ୍ତାର ବିଭିନ୍ନ ସ୍ଥାନରେ ଗାତ ସୃଷ୍ଟି ହେବା ସହ ପିଚୁ ଉଠିଗଲାଣି। ଦୁର୍ଗମ କୁନ୍ଦ୍ରାଠାରୁ କୋଟପାଡ଼ ରାସ୍ତା ଦେଇ ବିଭିନ୍ନ ସମୟରେ ସାଂସଦ, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ ଯାତାୟତ କରୁଛନ୍ତି, ମାତ୍ର ଏହା ଉପରେ କାହାରି ଦୃଷ୍ଟି ପଡ଼ୁନାହିଁ। ଏପଟେ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମୁଁ କୁନ୍ଦ୍ରାରୁ କୋଟପାଡ଼ ଯାଉଛି, ରାସ୍ତା ବହୁତ ଖରାପ, ରାଣୀଗୁଡ଼ା କେଶର ପାଖରେ ବହୁତ ଖରାପ ଅଛି, ପକନାଗୁଡ଼ା ଧରିକିନା ଭାଜିଗୁଡ଼ା ପର୍ଯ୍ୟନ୍ତ ଖରାପ ଅଛି। ଆମକୁ ପାଖକୁ 5-6 ଘଣ୍ଟା ଲାଗିଯାଉଛି, ବହୁତ କଷ୍ଟରେ ଯାଉଛୁ। ପେସେଣ୍ଟକୁ ତ ନେଇ ହେବ ନାହିଁ, ତ ରାସ୍ତା ତିଆରି ହେଲେ ଆମକୁ ସୁବିଧା ହୋଇଥାନ୍ତା। ବହୁତ ରାସ୍ତା ଖରାପ ଅଛି, ଆହୁରି ମୁଇଁ ଆସିବା ପାଇଁ ମିନିମମ୍ ନାଇଁକି 3 ଘଣ୍ଟା ପ୍ଲସ୍ ଲାଗିଗଲା ଆଜ୍ଞା। ବୋଲେ ମୁଇଁ ସକାଳେ ବାହାରିଛି, ଏବେ ଦେଖନ୍ତୁ 10:00 ପାଖାପାଖି ହେଲାଣି ଆଜ୍ଞା। ରାସ୍ତା ଏମିତି ଖରାପ ଅଛି ଯେ ଲୋକ ଚାଲିକି ରହିବା ପାଇଁ ମିଶା କଷ୍ଟ ହେଉଛି, ଗାଡ଼ିରେ ବସାଇବା ପାଇଁ ଆମକୁ ମିଶା ଇଏ ଲାଗୁଛି ଆଜ୍ଞା, ବସୁନାହାନ୍ତି ମିଶା। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ କୁନ୍ଦ୍ରା ଏବଂ କୋଟପାଡ଼କୁ ସଂଯୋଗ କରୁଥିବା ରାସ୍ତାର ମରାମତି ହେଉଛି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।